ରିସ୍ତା ୱେବ୍ସ ଏଣ୍ଟରଟେନମେଣ୍ଟର ପ୍ରଥମ ଅଧ୍ୟାୟ ଫ୍ରମ୍ ମି ଟୁ ୟୁ, ଏକ ନିଚ୍ଛକ ଓଡ଼ିଆ କାହାଣୀ, ପ୍ରଡ୍ୟୁସ୍ ବାଇ ରାଜେଶ ମହାନ୍ତି, ଡିରେକ୍ଟେଡ୍ ବାଇ ହେମନ୍ତ କୁମାର ସାହୁ, ମ୍ୟୁଜିକ୍ ବାଇ ପ୍ରେମ ଆନନ୍ଦ। ଭାରି ମେଲୋଡିୟସ୍ ସଙ୍ଗ ହେଇଛି ବିକଜ୍ ଇଜ୍ ଦି ମେଲୋଡି ମେକର। ଏଥିରେ ଲିଡ୍ କରୁଛନ୍ତି ଜ୍ୟୋତି ଆଣ୍ଡ ଶ୍ରଦ୍ଧା, ସପୋର୍ଟେଡ୍ ବାଇ ପିଣ୍ଟୁ, ବିଜୟ ସାର୍, ସ୍ମିତା ମହାନ୍ତି ଆଣ୍ଡ ମି। ଆପଣଙ୍କ ନିକଟତମ ପ୍ରେକ୍ଷାଳୟରେ ନଭେମ୍ବର 1 ନିଶ୍ଚୟ ଦେଖିବାକୁ ଭୁଲିବେନି। ଫିଡ଼ବ୍ୟାକ୍ ଆମକୁ ନିଶ୍ଚୟ ଦେବେ। ଆପଣଙ୍କ ଭଲ ପାଇବା ଆଶାରେ ରହିଲି ମୁଁ ନଭେମ୍ବର 1। ଥ୍ୟାଙ୍କ ୟୁ।